ଆମେରିକୀୟ ଗାୟିକା ମେରି ମିଲବେନ୍ ପ୍ରଥମେ ଗାଇଲେ ଭାରତୀୟ ଜାତୀୟ ସଙ୍ଗୀତ, ପରେ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚରଣ ସ୍ପର୍ଶ କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଯାତ୍ରା ମଧ୍ୟରେ ୱାଶିଂଟନ୍ ଡିସିରେ ରୋନାଲ୍ଡ ରିଗନ୍ ବିଲ୍ଡିଂରେ ଏକ କାର୍ଯ୍ୟକ୍ରମରେ ଆଫ୍ରିକୀୟ ଆମେରିକୀୟ ଗାୟିକା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହି କାର୍ଯ୍ୟକ୍ରମର ଏକ ଭିଡିଓ ସାମ୍ନାକୁ ଆସିଛି ଯେଉଁଥିରେ ମିଲବେନ୍ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ନାରେ ଭାରତର ଜାତୀୟ ସଙ୍ଗୀତ ଗାଇଛନ୍ତି ଓ ଏହାପରେ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚରଣ ସ୍ପର୍ଶ କରିଛନ୍ତି। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖାଯାଉଛି ଯେ ଆମେରିକାରେ ଆୱାର୍ଡ ୱିନିଂ ଗାୟିକା ମେରି ମିଲବେନ୍ ଭାରତର ଜାତୀୟ ସଙ୍ଗୀତ ଗାଉଥିବା ଦେଖିବାକୁ ମିଳୁଛି। ଏହି ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତୀୟ ବଂଶୋଦ୍ଭବ ଲୋକମାନେ ଉପସ୍ଥିତ ଅଛନ୍ତି। ଜାତୀୟ ସଙ୍ଗୀତ ଗାଇବା ପରେ ସେ ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚରଣ ସ୍ପର୍ଶ କରୁଛନ୍ତି। ଏହି ସମୟରେ ପଛରେ ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟର ସ୍ଲୋଗାନ ଗୁଞ୍ଜୟମାନ ହେଉଛି। ବିଜେପି ନେତା ଅମିତ ମାଲବୀୟ ଏହି ଭିଡିଓକୁ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ସେ ଏହି ଭିଡିଓକୁ ସେୟାର କରି କହିଛନ୍ତି ଯେ ଆମେରିକୀୟ ଗାୟିକା ମିଲବେନ୍ ଭାରତର ଜାତୀୟ ସଙ୍ଗୀତ ଗାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚରଣ ସ୍ପର୍ଶ କରିଛନ୍ତି। ଏହା ପୂର୍ବରୁ ପାପୁଆ ନ୍ୟୁଗିନ୍ର ପ୍ରଧାନମନ୍ତ୍ରୀ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ଶ୍ରଦ୍ଧାରେ ମୁଣ୍ଡ ନୁଆଁଇଥିଲେ। ବିଶ୍ୱ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶକ୍ତିଶାଳୀ ଆଧ୍ୟାତ୍ମିକ ଆଭା ଓ ଭାରତୀୟ ମୂଲ୍ୟବୋଧକୁ ସମ୍ମାନ କରୁଛି। ଏହି କାର୍ଯ୍ୟକ୍ରମ ପରେ ମିଲବେନ୍ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଓ ଭାରତର ଲୋକମାନଙ୍କର ସମ୍ମାନରେ ଭାରତୀୟ ଜାତୀୟ ସଙ୍ଗୀତ ଗାଇ ମୋତେ ଗର୍ବ ଅନୁଭବ ହେଉଛି। ଏମାନଙ୍କୁ ମୁଁ ମୋର ନିଜର ପରିବାର ବୋଲି ମନେ କରେ। ଆମେରିକା ଓ ଭାରତର ଜାତୀୟ ସଙ୍ଗୀତ ଗଣତନ୍ତ୍ର ଓ ସ୍ୱାଧୀନତାର ଆଦର୍ଶର କଥା କହନ୍ତି। ଏହା ଆମେରିକା ଓ ଭାରତର ସମ୍ପର୍କର ସାରତତ୍ଵ। ଏହି ସ୍ୱାଧୀନ ଦେଶ କେବଳ ସ୍ୱାଧୀନ ଲୋକମାନଙ୍କ ଦ୍ୱାରା ପରିଭାଷିତ ହୋଇଥାଏ। ସେ ଆହୁରି କହିଛନ୍ତି ଯେ ମୁଁ ଏଠାକୁ ଆସି ଖୁବ୍ ସମ୍ମାନିତ ଅନୁଭବ କରୁଛି। ପ୍ରଧାନମନ୍ତ୍ରୀ ମୋଦି ଖୁବ୍ ଅଦ୍ଭୁତ ଓ ଦୟାଳୁ ବ୍ୟକ୍ତି। ଏହି ସପ୍ତାହ ତାଙ୍କର ସରକାରୀ ଯାତ୍ରାର ଅଂଶବିଶେଷ ହେବା ମୋ ପାଇଁ ଖୁବ୍ ସମ୍ମାନର ବିଷୟ। ଏତେ ଲୋକ ମୋ ଦ୍ୱାରା ଗାଇଥିବା ଜାତୀୟ ସଙ୍ଗୀତ ଶୁଣିବା ମୋତେ ଖୁବ୍ ଭଲ ଲାଗିଲା। ଆଜି ଏଠାକୁ ଆସିବା ହିଁ ମୋ ପାଇଁ ସମ୍ମାନର ବିଷୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।